କ'ଣ କହିବି ତା ବିଷୟରେ? ବହୁତ ସୁନ୍ଦର ସେ ଚୁଡ଼ିଦାର ପିନ୍ଧିକି ଯେବେ ମୋ ସାମ୍ନାକୁ ଆସିଯାଏ ନା, ହାଏ ମୁଁ ମରିଯାଏ ଯେମିତି। ତା ଆଖିକୁ ଦେଖିଲେ ସେଠି ମୋତେ ରହିବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ସେ ସାମ୍ନାରେ ଥିବ ଆଉ ସମୟ ସେଇଠି ଅଟକି ଯିବ। ବାସ୍ ମୁଁ ତାକୁ ଦେଖୁଥିବି, ଭଲ ପାଇବାକୁ ଅନୁଭବ କରୁଥିବି। ହଁ, ମୋର ଏଇସବୁ କଥା ତୁମକୁ ଫିଲ୍ମ ଫିଲ୍ମ ଲାଗିପାରେ, କିନ୍ତୁ ସେ ମୋ ଜାନ, ଏଇଟା ହିଁ ସତ। ମୁଁ କ'ଣ କରିବି, ତା ସହିତ ମୋତେ ସତ ପ୍ରେମ ଯେ ହେଇଯାଇଛି।